नमस्कार उत्कल आदर्श चैनल को आपण मानक स्वागत करुछि। आजिर आलोचनार विषय वस्तु होछि किपरि भाबरे गणित रे लेसन प्लान बनाइबा। आसंतु से विषय रे सविशेष जानिबा। आज पंचम श्रेणी गणित विषय रे एक आलोचना करिबा। आस से विषय रे जानिबा। पूर्व अन्य विषय गुड़िकर लेसन प्लान परि एथिरे मध्य साधारण तथ्य उद्देश्य उपकरण एहिपरि तीनोटी पर्याय रे भाग करी प्लान बनैबाकू पड़ी थाए। आस प्रथम पर्याय साधारण तथ्य, द्वितीय भाग रे उद्देश्य, तृतीय भाग रे उपकरण एहिपरि रही थाए। साधारण तथ्य सबले विद्यालयर नाम, श्रेणी, बयस, समय, निर्घंट, विषय और प्रसंग। प्रसंग मुख्यतः विषयर नाम केउं विषय पढ़ाऊँ तार एकक केउं अंशटी आम पढ़ा जाऊँ ता विषय लिखा जाए। एठार जेपरि प्रसंग स्थान रे समतल उपरिस्थ ज्यामितिक आकृति और त्रिभुजर मध्यमा और त्रिभुजर आकृति विषय आलोचना करिबा। पुनश्च उद्देश्य आम साधारण उद्देश्य मुख्य उद्देश्य दुई भाग उद्देश्य भाग करा जायछि। साधारण उद्देश्य कहले साधारणतः गणित विषय आम कहीं पढ़ा गणित विषय पढ़ा द्वारा आमर केउं लक्ष्य साधन हम ताहा साधारण उद्देश्य रही थाए। किंतु मुख्य उद्देश्य कहले मुख्य उद्देश्य जो विषय जो प्रसंगटी वर्तमान पढ़ा जाउछि से प्रसंग पढ़ा द्वारा आमर कौन उपकृत हम ताहा मुख्य उद्देश्य रे लेखा जाय थाए। पंचम श्रेणी पिलामानन पई गणित शिक्षणर साधारण उद्देश्य कौन आशा आलोचना करिबा। शीघ्र और सठिक भाव रे हिसाब करिवे, समुचित चिन्ह और संकेत व्यवहार करी कथित भाषा को गाणितिक भाषा रे प्रकाश करिवे, युक्तियुक्त भावे निर्भुल फलाफल निर्धारण करिवे और मापर अटकल करिवे, युक्तियुक्त भाव रे चिंता करिवे, दैनंदिन जीवन रे साधारण समस्या रे गाणितिक मौलिक धारणा और कौशल प्रयोग करिवे। यापर आम मैंने मुख्य उद्देश्य को दिबा। मुख्य उद्देश्य होची त्रिभुजर मध्यमा उच्चतार संज्ञा कहिबे, एक त्रिभुज अंकन करी तार कौनसी बाहु उपर एक मध्यमा उच्चता अंकन करिवे, एक मध्यमार दुई प्रांत बिंदु को छाड़ी अन्य समस्त बिंदु त्रिभुजर अंतर्देश रहिता बोली प्रमाण करिवे। यापर परवर्ती पर्याय आम उपकरण भाग को जिबा। उपकरण आम डस्टर, कलापटा कना, निर्देशक दंड, प्रश्नपत्र, सल निर्मित त्रिभुज, कार्डबोर्ड निर्मित त्रिभुज, चित्र, कंपास, स्केल, सेट स्क्वायर, प्रोट्राक्टर एपरि जो उपकरण गुड़िक आम शिक्षण निमंते सहजरे पिला माने पढ़ी पारिबे। शिक्षण पई उपलब्ध समस्त सामग्री गुड़िक आम उपकरण कार्य रे लिखिबा। परवर्ती पर्याय आम शिक्षणर उद्देश्य कौन, शिक्षण को पर्याय हेब, शिक्षण कार्य कौन से विषय रे आलोचना करिबा। एही भागरे आम अवशिष्ट मुख्य उद्देश्य गुड़िक लिखिबा। यथा त्रिभुजर सर्वमोट केतोटी उच्चता मध्यमा थाए कहिबे, केउं प्रकार त्रिभुजरे गोटे शीर्ष बिंदुरु यार विपरीत बाहुवती अंकित उच्चता और मध्यमा अभिन्न निर्णय करिवे, एक विषम बाहु त्रिभुज मध्य उभय उच्चता और मध्यमा अंकन करी उक्त उच्चता और मध्यमा मध्य संपर्क दर्शाइबे। यापर आम प्रणाली लिखिबा। एठारे प्रणाली होची शिक्षण कार्यभित्तिक, प्रविधि होची विश्लेषण और संश्लेषण पद्धति माध्यम रे, नीति होची सरल जटिल, ज्ञात रु अज्ञात, जनारु अजना, सोपान होची उपक्रम उपस्थापना, दृढ़ीकरण और आकलन। एठारे दृढ़ीकरण अन्य एक सोपान नुहे, या उपस्थापन जो प्रश्नपत्र दि जाए ता ही दृढ़ीकरण। प्रणाली विषय रे पूर्व अध्याय मानकरे सविशेष कुआ जायछि। शिक्षण कार्यभित्तिक प्रणाली कौन, विश्लेषण संश्लेषण पद्धति कौन से विषय रे सविशेष जानिबाकू हेले प्रथमे चैनल प्लेलिस्ट को जानतु। सेटा d.el.ed एजुकेशन ले समस्त d.el.ed रिलेटेड समस्त एजुकेशन समस्त प्लान समस्त विषय प्लान सेठारे दिया जाई अछि। सेठारे समस्त प्लान मध्यरु चूज करी तुम मानकर आवश्यकता अनुसार तुम माने प्लान लिखि पारिबो। पूर्व पेज आम विषय वस्तु को तीनोटी भाग विभक्त करते किंतु वर्तमान आम विषय वस्तु 5टी भाग विभक्त करी लिखिबा। प्रथम भाग रहा सोपान, द्वितीय रहा शिक्षण जनित फलाफल, तृतीय रहा शिक्षयित्री कार्य, चतुर्थ शिक्षार्थी कार्य, चतुर्थ पंचम कलापटा कार्य। सोपान रहा प्रथम सोपान, एटा शिक्षण जनित फलाफल कौन नहीं, शिक्षयित्री कार्य। शिक्षयित्री कार्य श्रेणी सज्जा और शांति श्रृंखला प्रथमे, द्वितीय सक्रियात्मक कार्य, दल गठन, तृतीय दल गठन और दल प्रति निर्वाचन।
ସାହିତ୍ୟ ଇତିହାସ ବିଷୟରେ ଦଳପତି ନିର୍ବାଚନ ବେଳେ ସାହିତ୍ୟ ଇତିହାସର ବିଷୟବସ୍ତୁକୁ ନେଇ ଦଳପତିମାନଙ୍କର ନାମକରଣ ବେଳେ ଏଠାରେ ଗଣିତ ବିଷୟ ଅନୁସାରେ ଦଳପତିଙ୍କର ନାମ କରାଯାଇଛି ମଧ୍ୟମା ଓ ଉଚ୍ଚତା। ତାପରେ ପ୍ରସଙ୍ଗ ସ୍ଥାନ ପୂରଣ ଅନ୍ୟ ବିଷୟମାନ ପରି ଏଠାରେ ମଧ୍ୟ ପ୍ରସଙ୍ଗ ସ୍ଥାନ ପୂରଣ ସମୟରେ ଆମେ କଳାପଟାରେ ଯେଉଁ ପ୍ରସଙ୍ଗଟି ଆମେ ପଢ଼ାଉଛନ୍ତି ତାହା ଲେଖିବା। ଏଠାରେ ପ୍ରସଙ୍ଗ ହେଉଛି ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ଓ ତ୍ରିଭୁଜର ମଧ୍ୟମା ଓ ତ୍ରିଭୁଜର ଉଚ୍ଚତା। ଏହି ସମୟରେ ଶିକ୍ଷାର୍ଥୀଙ୍କ କାର୍ଯ୍ୟରେ ଶିକ୍ଷାର୍ଥୀ ଶିକ୍ଷୟିତ୍ରୀ ବା ଶିକ୍ଷାର୍ଥୀଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ। ଏହିପରି ଏହି ସୋପାନରେ ପ୍ରଥମ ପେଜରେ ଆମେ 5ଟି ଭାଗ କରି ବର୍ଣ୍ଣନା କରାଯାଇଛି। ତୁମେମାନେ ଯଦି ସଠିକ ଭାବରେ ଲେଖିପାରୁନ ଏହି ପେଜଟିକୁ ମଧ୍ୟ ସ୍କ୍ରିନଶଟ୍ ନେଇ ଭଲ ରୂପରେ ଲେଖିପାରିବ। ତୁମେମାନେ ଯଦି ସଠିକ ରୂପରେ ଲେଖିପାରୁନାହ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଅ, ଯାହାଦ୍ୱାରା PDF ମଧ୍ୟ ତୁମମାନଙ୍କ ପାଇଁ ଉପଲବ୍ଧ ଅଛି, ସେଥିରୁ ମଧ୍ୟ ତୁମେମାନେ ଲେଖିପାରିବ। ବର୍ତ୍ତମାନ ଆସ ପରବର୍ତ୍ତୀ ସୋପାନକୁ ଯିବା। ପରବର୍ତ୍ତୀ ସୋପାନ ହେଉଛି ଉପସ୍ଥାପନାର ସୋପାନ। ଏଠାରେ ଶିକ୍ଷଣ ଜନିତ ଫଳାଫଳରେ ଶିକ୍ଷଣ କାର୍ଯ୍ୟ 1 ବା ତ୍ରିଭୁଜର ମଧ୍ୟମା ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମେ ପ୍ରାରମ୍ଭିକ ପ୍ରଶ୍ନ 3ଟି ପ୍ରଥମେ ପଚାରି ସାରିଥିବା ତା ଶିକ୍ଷଣ କାର୍ଯ୍ୟକୁ ଯିବା। ପ୍ରଥମେ ଶିକ୍ଷୟିତ୍ରୀ କାଗଜରେ ତ୍ରିଭୁଜ M ଓ N ନେଇ ପିଲାମାନଙ୍କୁ ଏହାର ବାହୁମାନଗୁଡ଼ିକୁ ଚିହ୍ନଟ କରିବା ପାଇଁ କହିବେ। ପରେ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଉକ୍ତ କାଗଜକୁ ଭାଙ୍ଗି N ଓ ବାହୁକୁ ସମାନ ଦିଭାଗ କରିବା ପାଇଁ କହିବେ। ପରେ ଶିକ୍ଷୟିତ୍ରୀ ଭଙ୍ଗାଯାଇଥିବା କାଗଜର ଭାଙ୍ଗ N ଓ ବାହୁକୁ ଯେଉଁ ବିନ୍ଦୁରେ ଛେଦ କରେ ତାହାର ନାମ L ଦେବେ ଓ ଉକ୍ତ L ବିନ୍ଦୁକୁ M ବିନ୍ଦୁ ସହିତ ଯୋଗ କରିବା ପାଇଁ ପିଲାମାନଙ୍କୁ କହିବେ। ଉକ୍ତ LMକୁ ତ୍ରିଭୁଜର ମଧ୍ୟମା କୁହାଯାଏ ବୋଲି ଧାରଣା ଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷୟିତ୍ରୀ ଏକ ସ୍କେଲ ନିର୍ମିତ ତ୍ରିଭୁଜ ନେଇ ସ୍କେଲ ସାହାଯ୍ୟରେ ଏହାର କିପରି ବାହୁଗୁଡ଼ିକର ମଧ୍ୟମା ନିର୍ଣ୍ଣୟ କରାଯାଇପାରିବ ସେ ବିଷୟରେ ବର୍ଣ୍ଣନା କରିବେ। ଏହିପରି ଭାବରେ ଯେଉଁ ଉପାୟରେ ଆମେ ତ୍ରିଭୁଜର ମଧ୍ୟଟାକୁ ପିଲାମାନଙ୍କୁ ସହଜରେ ବୁଝିପାରିବେ ସେ ବିଷୟରେ ଧାରଣା ଦେବା ତାହା ହିଁ ଶିକ୍ଷଣ କାର୍ଯ୍ୟରେ ରହିବ। ଏହି ସମୟରେ ଯେଉଁ ଉପକରଣ ଗୁଡ଼ିକ ନିଆଯାଇଥିବ ଶିକ୍ଷଣ କାର୍ଯ୍ୟରେ ବ୍ୟବହୃତ ହୋଇଥିବ ତାହା ଉପକରଣ ବା କଳାପଟା କାର୍ଯ୍ୟରେ ଲିଖିତ କରାଯିବ। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ ସରିବା ପରେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଏହି ଶିକ୍ଷଣ ଦ୍ୱାରା ପିଲାମାନେ କ'ଣ ଉପକୃତ ହେଲେ ତା ଅଭ୍ୟାସ କାର୍ଯ୍ୟ ମାଧ୍ୟମରେ ହିଁ ଜଣାପଡ଼ିଥାଏ। ଅଭ୍ୟାସ କାର୍ଯ୍ୟରେ ଏଠାରେ 1 ନମ୍ବର ଅଛି ନିମ୍ନରେ ଥିବା ତ୍ରିଭୁଜ ABCରେ AD ଓ B ମଧ୍ୟମା ଅଙ୍କନ କରିବେ। 2ରେ ନିମ୍ନୋକ୍ତ ଚିତ୍ରରେ ତ୍ରିଭୁଜ କୋଣ NML ଓ କୋଣ LMOର ପରିମାଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ନିର୍ଣ୍ଣୟ କରି କ'ଣ ପାର୍ଥକ୍ୟ ଦେଖୁଛ ତାହା ଲିଖିତ କର। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ସାଧାରଣତଃ ପିଲାମାନେ ବ୍ଲାକବୋର୍ଡରେ ଆସି ଉତ୍ତର ଦେଇଥାନ୍ତି ବା ନିଜ ନିଜ ଖାତାରେ ସମାଧାନ କରି ଦର୍ଶାଇଥାନ୍ତି। ଏହି ସମୟରେ ଶିକ୍ଷଣ କାର୍ଯ୍ୟରେ ଶିକ୍ଷୟିତ୍ରୀ କଳାପଟା କାର୍ଯ୍ୟରେ ଲେଖାଯାଇଥିବା ଏହି ପ୍ରଶ୍ନଗୁଡ଼ିକର ପିଲାମାନଙ୍କ ଦ୍ୱାରା ସମାଧାନ କରିବେ ବୋଲି ଲେଖାଯିବ। ଅଭ୍ୟାସ କାର୍ଯ୍ୟ ସରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପିଲାମାନଙ୍କ ଦୃଢ଼ୀକରଣ ପାଇଁ ପ୍ରଶ୍ନପତ୍ର 1 ଦେବା। ପ୍ରଶ୍ନପତ୍ରଗୁଡ଼ିକ ତୁମେମାନେ ନିଜେ ମଧ୍ୟ ପ୍ରସ୍ତୁତ କରି ଲେଖିପାରିବ। ଏହି ପ୍ରଶ୍ନଗୁଡ଼ିକୁ ମଧ୍ୟ ସ୍କ୍ରିନଶଟ୍ ନେଇ ଭଲ ରୂପରେ ଲେଖିପାରିବ। ପ୍ରଶ୍ନ ସବୁବେଳେ ପାଇଁ ଜ୍ଞାନବୋଧ ପ୍ରୟୋଗକୁ ଆଧାର କରି ହେବା ସହିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ମୁକ୍ତ ପ୍ରଶ୍ନ ସବୁ ପ୍ରକାର ପ୍ରଶ୍ନକୁ ଆଧାର କରି ପ୍ରଶ୍ନ ଦେବା ଆବଶ୍ୟକ। ପ୍ରଶ୍ନ କିପରି ଗଠନ କରିବ ଏହା ମଧ୍ୟ ପୂର୍ବ ଭିଡ଼ିଓଗୁଡ଼ିକରେ ଦିଆଯାଇଛି। ଯଦି ତୁମେମାନେ ଦେଖିନାହ ସେ ବିଷୟରେ ଜାଣିବାକୁ ଚାହୁଁଛ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ପୂର୍ବ ଭିଡ଼ିଓଗୁଡ଼ିକ ଦେଖିପାରିବ। ଏହିପରି ଭାବରେ ପ୍ରଶ୍ନଗୁଡ଼ିକ ଉପସ୍ଥାପନା କରାଯାଇଛି। 2 ନମ୍ବରରେ ଡ୍ୟାସ୍ ପୂରଣ ଦିଆଯାଇଛି। 3 ନମ୍ବରରେ ଗୋଟିଏ ଶବ୍ଦରେ ପ୍ରଶ୍ନର ଉତ୍ତର ଦିଅ। ଏହିପରି ଭିନ୍ନ ଭିନ୍ନ ପ୍ରକାର ପ୍ରଶ୍ନ ଦିଆଯାଇଅଛି। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟକୁ ଯିବା। ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟ ଅର୍ଥାତ୍ ଏଠାରେ ତ୍ରିଭୁଜର ଉଚ୍ଚତା ବିଷୟରେ କୁହାଯାଇଅଛି। ପ୍ରଥମ ପର୍ଯ୍ୟାୟରେ ଆମେ ଶିକ୍ଷଣ କାର୍ଯ୍ୟ 1ରେ ତ୍ରିଭୁଜର ମଧ୍ୟମା ବିଷୟରେ ଜଣାଇଲେ। ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟରେ ଆମେ ତ୍ରିଭୁଜର ଉଚ୍ଚତା ବିଷୟରେ ଜଣାଇବୁ। ଏଠାରେ ମଧ୍ୟ ସେହିପରି ଯେଉଁ ପ୍ରଣାଳୀରେ ଉପସ୍ଥାପନା କରାଯିବ ତାହା ହିଁ ବର୍ଣ୍ଣନା କରାଯିବ। ଏଠାରେ ଦିଆଯାଇଛି ଶିକ୍ଷୟିତ୍ରୀ ଏକ କାଗଜ ନିର୍ମିତ ତ୍ରିଭୁଜ ABC ନେଇ ଏହାର A ବିନ୍ଦୁକୁ ବିପରୀତ ବାହୁ BC ପ୍ରତି କେତେକ ରେଖାଖଣ୍ଡ ଅଙ୍କନ କରିବା ପାଇଁ କହିବେ। ପରେ ଉକ୍ତ ରେଖାଖଣ୍ଡଗୁଡ଼ିକର ଦୈର୍ଘ୍ୟ ମାପିବା ପାଇଁ କହିବେ। ପରେ ସର୍ବନିମ୍ନ ରେଖାଖଣ୍ଡକୁ ଶୀର୍ଷବିନ୍ଦୁ Aରୁ ଭୂମି BC ପ୍ରତି ଅଙ୍କିତ ଉଚ୍ଚତା କୁହାଯାଏ ବୋଲି କହି ପରେ ଏକ ସ୍କେଲ ନିର୍ମିତ ତ୍ରିଭୁଜ ନେଇ ସେଟ୍ ସ୍କୋୟାର ମାଧ୍ୟମରେ କିପରି ସହଜରେ ଉଚ୍ଚତା ନିର୍ଣ୍ଣୟ କରାଯାଇପାରିବ ସେ ବିଷୟରେ ବର୍ଣ୍ଣନା କରିବେ। ପୂର୍ବପରି ଶିକ୍ଷଣ କାର୍ଯ୍ୟରେ ଯେଉଁ ଉପକରଣ ବ୍ୟବହାର କରାଯାଇଥିବ ତାହା କଳାପଟା କାର୍ଯ୍ୟରେ ଲିଖିତ କରାଯିବ। ତାପରେ ଆମେମାନେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟ 2 ଅଭ୍ୟାସ କାର୍ଯ୍ୟ 2ରେ ଏଠାରେ ପ୍ରଥମ ପ୍ରଶ୍ନ ହେଉଛି ନିମ୍ନରେ ଥିବା
ଚିତ୍ର 2ରେ ସେ ସ୍କ୍ୱାର ଦ୍ୱାରା ଶୀର୍ଷବିନ୍ଦୁ ଏ ର ଭୂମି BC ପ୍ରତି ଲମ୍ବ ଅଙ୍କନ କର। ଏହିପରି ଭାବରେ ଆମେ ଅଭ୍ୟାସ କାର୍ଯ୍ୟ ମଧ୍ୟ ପୂର୍ବ ପରିୟା ପିଲାମାନେ ନିଜର ଖାତାରେ କରି ଆଣିବା କଳାପଟାରେ ସମାଧାନ କରି ପିଲାମାନେ ଉକ୍ତ ଶିକ୍ଷଣ କାର୍ଯ୍ୟରୁ କ'ଣ ଶିକ୍ଷା ଲାଭ କଲେ ତାହା ଦିଆଯିବ। ଏହିପରି ଅଭ୍ୟାସ କାର୍ଯ୍ୟର 2ଟି ପ୍ରଶ୍ନ ସମାଧାନ ପରେ ପିଲାମାନଙ୍କର ଜ୍ଞାନର ଦୃଢ଼ୀକରଣ ପାଇଁ ଆମେ ପ୍ରଶ୍ନପତ୍ର 2 ଦେବା। ଏଠାରେ ପ୍ରଶ୍ନପତ୍ର 2ରେ ପ୍ରଥମ ପ୍ରଶ୍ନ ହେଉଛି ଚିତ୍ର ଦେଖି ଉତ୍ତର ଦିଅ। ଦତ୍ତ ଚିତ୍ରରେ PD QR ପ୍ରତି ମଧ୍ୟମା। ପ୍ରଥମ ପ୍ରଶ୍ନ ହେଉଛି PM କେଉଁ ବାହୁ ପ୍ରତି ଅଙ୍କିତ ଉଚ୍ଚତା। ଏହାପରେ ଆମେ ପ୍ରଶ୍ନପତ୍ର 2ର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ଚିତ୍ରରେ QD ସହିତ କାହାର ଦୈର୍ଘ୍ୟ ସମାନ। ଗରେ D ବିନ୍ଦୁ କେଉଁ ବାହୁର ମଧ୍ୟ ବିନ୍ଦୁ। ଏହିପରି ପ୍ରଥମ ପ୍ରଶ୍ନ ନିର୍ଦ୍ଦେଶମୂଳକ ହୋଇଥିଲା ବେଳେ ଦ୍ୱିତୀୟ ପ୍ରଶ୍ନ ହେଉଛି ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। 3 ନମ୍ବର ପ୍ରଶ୍ନ ହେଉଛି ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ଏହିପରି ପ୍ରଶ୍ନପତ୍ର 2 ଗୁଡ଼ିକୁ ପିଲାମାନଙ୍କ ଠାରୁ ଆଦାୟ କରିସାରିବା ପରେ ପିଲାମାନଙ୍କର ଆକଳନ ଜ୍ଞାନ ପାଇଁ ଆମେ ଆକଳନ ପ୍ରଶ୍ନ ଦେବା। ପ୍ରଶ୍ନପତ୍ରରେ ପ୍ରଶ୍ନଗୁଡ଼ିକ ସବୁବେଳେ ସଂକ୍ଷିପ୍ତ ହୋଇଥିଲା ବେଳେ ଆକଳନ ପ୍ରଶ୍ନରେ ଗୋଟିଏ ହେଲେ ମଧ୍ୟ ଆମମାନଙ୍କୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଥାଏ, ଯାହାଦ୍ୱାରା ପିଲାମାନେ ଏଠାରେ ନିଜର ଜ୍ଞାନକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କ୍ଷେତ୍ରରେ ପ୍ରୟୋଗ କରିପାରିବେ। ଏହି ଆକଳନ ପ୍ରଶ୍ନ ହେଉଛି ସୋପାନ, ତୃତୀୟ ସୋପାନ। ଏହି ସମୟରେ ଆମେ ଶିକ୍ଷକଙ୍କ କାର୍ଯ୍ୟରେ ଲେଖିବା। ଆଜିର ଶିକ୍ଷାଦାନରେ ଶିକ୍ଷାର୍ଥୀମାନେ କେତେ ଦୂର ଅବଗତ ହେଲେ ତାହା ଜାଣିବା ପାଇଁ ଶିକ୍ଷୟିତ୍ରୀ କଳାପଟା କନାରେ ଲେଖି ଆଣିଥିବା ପ୍ରଶ୍ନର ସମାଧାନ କରି ପିଲାମାନଙ୍କ ପାଇଁ କିଛି ପ୍ରଶ୍ନ କରିବା ପାଇଁ ଦେବେ। ବର୍ତ୍ତମାନ ଆସ ଆକଳନ ପ୍ରଶ୍ନ ଆଲୋଚନା କରିବା। ଆକଳନ ପ୍ରଶ୍ନର ପ୍ରଥମେ ହେଉଛି ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। କରେ ହେଉଛି ଡ୍ୟାସ୍ ତ୍ରିଭୁଜ ABCର BC ବାହୁ ପ୍ରତି ଅଙ୍କିତ ଲମ୍ବ। ଖରେ ହେଉଛି AE ଡ୍ୟାସ୍ ଶୀର୍ଷବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ। ଗରେ ରହୁଛି BDର ଦୈର୍ଘ୍ୟ ଡ୍ୟାସ୍ର ଦୈର୍ଘ୍ୟ ସହିତ ସମାନ। 2 ନମ୍ବର ହେଉଛି ଗୋଟିଏ ପଦରେ ଉତ୍ତର ଦିଅ। କରେ ରହୁଛି ଏକ ତ୍ରିଭୁଜର କେତୋଟି ମଧ୍ୟମା ଥାଏ। ଖରେ କେଉଁ ପ୍ରକାର ତ୍ରିଭୁଜର ଉଚ୍ଚତା ଓ ମଧ୍ୟମା ଏକ ଓ ଭିନ୍ନ। ଗରେ ଏକ ତ୍ରିଭୁଜର କେତୋଟି ଉଚ୍ଚତା ଥାଏ। ଏହିପରି 1 ନମ୍ବର 2 ନମ୍ବର ପରେ ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର 2 ନମ୍ବର ଠାରୁ 3 ନମ୍ବର ପ୍ରଶ୍ନ ଭିନ୍ନ ପ୍ରକାରର ଅଟେ। 3 ନମ୍ବର ପ୍ରଶ୍ନ ଦେଖ ଏକ ଭିନ୍ନ ପ୍ରକାର ପ୍ରଶ୍ନ। ଏହା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ନିମ୍ନ ତ୍ରିଭୁଜର ଏ ବିନ୍ଦୁରୁ BC ବାହୁ ପ୍ରତି ଏକ ଲମ୍ବ ଓ ମଧ୍ୟମା ଅଙ୍କନ କର। ମଧ୍ୟମା ଓ ଲମ୍ବ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖୁଛ ଲେଖ। 4 ନମ୍ବର ହେଉଛି ଚିତ୍ର ଦେଖି ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଏହିପରି ଶୂନ୍ୟସ୍ଥାନ ଠିକ୍ ଭୁଲ ଏକ ପଦରେ ଉତ୍ତର ଦିଅ। ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପରେ ଏହାପରେ ଆମେ ପର୍ଯ୍ୟାୟରେ 5 ନମ୍ବର ପ୍ରଶ୍ନଟି ଏକ ପ୍ରୟୋଗ ଉପରେ ଆଧାର କରି ଦେବା ଉଚିତ। ଆସ ଦେଖିବା 5 ନମ୍ବର ପ୍ରଶ୍ନ କିପରି ହୋଇଛି। 5 ନମ୍ବର ପ୍ରଶ୍ନ ହେଉଛି ନିମ୍ନ ଚିତ୍ରରେ ମଧ୍ୟମା ଉଚ୍ଚତା ଚିହ୍ନଟ କରି ନାମ ଲେଖ। ଯତ ଚିତ୍ରରେ BE ସମାନ CE। ଏହିପରି ଭାବରେ ଆକଳନ ପ୍ରଶ୍ନ ଗୁଡ଼ିକର ସମାଧାନ ପରେ ଆମେ ପିଲାମାନଙ୍କୁ ଗୃହ କାର୍ଯ୍ୟ ଯଥା 3 ପ୍ରକାର ତ୍ରିଭୁଜ ଅଙ୍କନ କରି ପ୍ରତ୍ୟେକର ଉଚ୍ଚତା ଓ ମଧ୍ୟମା ଅଙ୍କନ କର ଓ ପ୍ରତ୍ୟେକର ଦୈର୍ଘ୍ୟ ମାପି ଲେଖିବା। ଏହିପରି ଗୃହ କାର୍ଯ୍ୟ ଦେଇ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଧନ୍ୟବାଦ ଦେଇ ସହାସ୍ୟବଦନରେ ଶ୍ରେଣୀଗୃହରୁ ପ୍ରସ୍ଥାନ କରିବେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କର, ସବସ୍କ୍ରାଇବ୍ କର ଓ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମମାନଙ୍କୁ ମୋର ମଧ୍ୟ ରିକ୍ୱେଷ୍ଟ, ପ୍ରତ୍ୟେକ ପିଲା ନିତ୍ୟାନ୍ତ ଭାବରେ ଗୋଟିଏ ମାତ୍ର ଗ୍ରୁପରେ ମଧ୍ୟ ଏହାକୁ ସେୟାର କରନ୍ତୁ, ଯାହାଦ୍ୱାରା ଯେଉଁ ପିଲାମାନେ ଏହି ଲେସନ୍ ପ୍ଲାନ୍ ବନାଇବାରେ ସମସ୍ୟା ଅନୁଭବ କରୁଛନ୍ତି ସେମାନଙ୍କର ଏହି ସମସ୍ୟାର ସମାଧାନ ହୋଇପାରିବ। ପ୍ରତ୍ୟେକ ପିଲା ଯେପରି ଏହାର ସଫଳତା ପାଇପାରିବେ ସେ ନିତ୍ୟାନ୍ତ ଭାବରେ ନିହାତି ଗୋଟିଏ ଗ୍ରୁପରେ ମଧ୍ୟ ସେୟାର କରନ୍ତୁ। ପୁନଶ୍ଚ କହି ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ନମସ୍କାର। ପୁନଶ୍ଚ କହି ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ନମସ୍କାର।